ନୀଳଗିରିର ସମାଜ ସେବା କ୍ଷେତ୍ରରେ ଚର୍ଚ୍ଚିତ ଥିବା ବବ୍ୟସାଚୀ ମହାପାତ୍ରକୁ ନେଇ ଏବେ ଚର୍ଚ୍ଚା, କାହିଁକି ନା ସେ ବିଜେଡ଼ିର ଆଗଧାଡ଼ିର ଯେତେବେଳେ ସେ ନେତା ଥିଲେ ବା ଯେତେବେଳେ କର୍ମୀ ଗୁଡ଼େ ଭଲ କର୍ମୀ ଥିଲେ ତାଙ୍କୁ ବିଜେଡ଼ିରୁ ବାହାର କରାଗଲା। ତା ସହିତ ସିଏ ଯେତେବେଳେ ବିଜେଡ଼ିରୁ ବାହାର ହେଲା ପରେ ଗୋଟେ ସଂଗଠନ ତିଆରି କଲେ ତାଙ୍କ ନିଜ ପିତାଙ୍କ ନାମରେ, ତା ପିତାଙ୍କ ନାମରେ ସଂଗଠନ ତିଆରି କରି ବିଭିନ୍ନ ସମାଜସେବା କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରି ଚର୍ଚ୍ଚିତ ଥିଲାବେଳେ ଏବେ ସେ ରାଜନୀତି ପଞ୍ଜାକୁ ପୁଣି ଫେରିଛନ୍ତି, ପୁଣି ବିଜେଡ଼ିର ଜଣେ ଅସନ୍ତୁଷ୍ଟ ଗୋଷ୍ଠୀ ହିସାବରେ। ତେବେ ଏଇ ଯେଉଁ କୁହାଯାଉଛି ଯେ ଅସନ୍ତୁଷ୍ଟ ଗୋଷ୍ଠୀ ହେଇକି ବିଜେଡ଼ି ପାଇଁ କାଳ ହେବ, କାହିଁକି ନା ଆମେ କହୁଛୁ ତାଙ୍କର ଯେଉଁ ରାଲି ଦେଖୁଥିବେ ଆପଣ ଯେ ସ୍ୱାଧୀନ ପ୍ରାର୍ଥୀ ଭାବେ କିଭଳି ସେ ଲଢ଼ୁଛନ୍ତି, ଯେଉଁ ନୀଳଗିରି ନିର୍ବାଚନ ମଣ୍ଡଳୀର ଦୁଇ ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ କଥା କୁହନ୍ତୁ ଅବା ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀ ଦେଇକି ସେ ଏବେ ଚର୍ଚ୍ଚାରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ବିଜେଡ଼ି ଜଣେ ଆଗଧାଡ଼ର ନେତା ଥିଲେ, ଆପଣ ବିଜେଡ଼ିକୁ ବାହାର କରାଗଲା, ଏବେ ଆପଣ ସେଇ ବିଜେଡ଼ି ଏଗ୍ନେଷ୍ଟର ହିଁ ପ୍ରାର୍ଥୀ ଦେଇଛନ୍ତି, ବିଜେଡ଼ିକୁ କେତେ କାଳ ହେବ ବୋଲି ଆପଣ କହୁଛନ୍ତି? ନାଇଁ ଦେଖନ୍ତୁ, ଆମେ ଆମ କର୍ତ୍ତବ୍ୟ କରୁଛୁ। ବିଜେଡ଼ିରେ ମୁଁ ଜଣେ ସକ୍ରିୟ କର୍ମୀ ହିସାବରେ ଥିଲି, ନୀଳଗିରି ନିର୍ବାଚନ ମଣ୍ଡଳୀର ଯୁବ ବିଜେଡ଼ି ସଭାପତି ଥିଲି, କିନ୍ତୁ କାହାର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ଦଳରୁ ମୋତେ ନିଲମ୍ବନ କରିଥିଲେ। ପୁଣି ତାପରେ ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ପାଇଁ ମୁଁ ପ୍ରସ୍ତୁତି ନେଲି, ମୋର ବିଭିନ୍ନ ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପଞ୍ଚାୟତରେ ମୁଁ ଯେତେବେଳେ ମୋର ପ୍ରାର୍ଥୀ ଦେଲି, ତାପରେ ସେମାନେ ମୋ ନିଲମ୍ବନକୁ ପ୍ରତ୍ୟାହାର କଲେ, କିନ୍ତୁ ସେ ସମୟ ବେଳକୁ ଅଲରେଡ଼ି ଟାଇମ୍ ପଳେଇ ଯାଇଥିଲା, ଆଉ କିଛି ସମୟ ନଥିଲା। ପଞ୍ଚାୟତ ଇଲେକ୍ସନ୍ ପରେ କ'ଣ ଚିନ୍ତା କରିବା ତାହା ଆମେ ନିଷ୍ପତ୍ତି ନେଇଥିଲୁ, ଏବଂ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କଲାପରେ ଆମେ ଯାହା ଯେମିତି ଡିସିସନ୍ ନେବୁ ଆଗକୁ ତାହା ଆମେ ବିଚାର କରିଥିଲୁ। ବର୍ତ୍ତମାନ ମୁଁ ଯାହା ଭାବୁଛି, ବିଭିନ୍ନ ଜାଗାରେ ଯେଉଁ ଆମେ ଦେଇଛୁ, ଆମେ ତ କେବଳ ବିଜେଡ଼ିକୁ ଟାର୍ଗେଟ୍ ନୁହେଁ, ଆମେ ଆମ ପ୍ରାର୍ଥୀମାନଙ୍କୁ କେମିତି ଜିତାଇବା ଆଉ ପ୍ରାର୍ଥୀମାନେ କେମିତି ଆଗାମୀ ଦିନରେ ଭଲ ଲିଡର୍ ହେବେ ଗ୍ରାମାଞ୍ଚଳରେ, ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ କେମିତି ଦୂର କରିବେ ସେ ବାବଦରେ ଆମେ ବେଶୀ ଫୋକସ୍ କରୁଛୁ। ଆମେ ଦେଖିଛୁ ଆପଣ ଜଣେ ସାମାଜିକ କର୍ମୀ ହିସାବରେ ବା ସମାଜସେବା ହିସାବରେ ବହୁତ ଲୋକ ଦୁଃଖୀଙ୍କୁ ସେବା କରୁଛନ୍ତି, ଏ ଯେଉଁ କ୍ଷମତା ଆସିଲା ପରେ ପୁଣି ସେମିତି କେମିତି କ'ଣ କରିବେ? କ୍ଷମତା ଆସିଲେ ଆମକୁ ଆଉ ଟିକେ ସୁବିଧା ହେବ, ଯେଉଁ ସମସ୍ୟାକୁ ଆମେ ଦୂର କରିପାରୁନୁ, ବିଭିନ୍ନ ଏରିଆକୁ ଯାଇପାରୁନୁ, ଯଦି ଆମ ପାଖରେ ୱାର୍ଡ଼ କାଉନସିଲର କିମ୍ବା ଆମ ପାଖରେ ଯେମିତି ଆପଣ ଦେଖୁଛନ୍ତି ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅନ୍ୟାନ୍ୟ ସମିତି ସଭ୍ୟ ପ୍ରାର୍ଥୀମାନେ ଯଦି ରହିବେ, ତେବେ ଆମକୁ ଆହୁରି ସୁବିଧା ହେବ ଯେ ଲୋକଙ୍କର ମୌଳିକ ସମସ୍ୟାକୁ ଆମେ ଦୂର କରିବା ପାଇଁ। ଯେଉଁ ଆପଣ ଯେ ବିଜେଡ଼ି ଯଦି ଅସନ୍ତୁଷ୍ଟ ହୋଇଛନ୍ତି, ଅସନ୍ତୁଷ୍ଟ ହୋଇକି ଯେଉଁ ବିଜେଡ଼ି ଭୋଟ୍ଟା ଭାଙ୍ଗିବେ, ଏଠି ଫାଇଦା କିଏ ନେବ ବୋଲି? ନା, ବିଜେଡ଼ି ଭୋଟ୍ ସେମିତି କିଛି ନାହିଁ, ଆମେ ଆମ କର୍ତ୍ତବ୍ୟ କରୁଛୁ। ବିଜେଡ଼ି ଭୋଟ୍ ଯଦି ତାର ଆପେ ଆପେ ଯଦି ଆମ ପାଖରେ ସମର୍ଥନ ବେଶୀ ବିଜେଡ଼ିର ଥିବ, ନିଶ୍ଚିତ ଭାବରେ ବିଜେଡ଼ି ଭୋଟ୍ ଭାଙ୍ଗିବ, ଯଦି ବିଜେପିର ସମର୍ଥନ ଥିବ ବିଜେଡ଼ି ଭୋଟ୍ ଭାଙ୍ଗିବ, ଏଥିରେ କିଛି ନାହିଁ। ଆମେ କାହାକୁ ଟାର୍ଗେଟ୍ କରିକି କରୁନୁ, ଆମେ ଆମ କର୍ତ୍ତବ୍ୟ କରୁଛୁ, କାହାର କେମିତି କ'ଣ ଭୋଟ୍ ଭାଙ୍ଗିବ ସେଟା ମୋ ଠାରୁ ବେଟର୍ ସେମାନେ ଜାଣିଥିବେ। ଯେଉଁ ବିଜେଡ଼ି କଥା କହୁଥିଲେ, ଯେଉଁ ବିଜେଡ଼ି ଭୋଟ୍ ଭାଙ୍ଗିବ ତେବେ କିଏ ଯେଉଁ ବାଜିମାତ କରିବ ସେ ତ ସମୟ କହିବ, ଭୋଟର ଉପରେ ନିର୍ଭର କରିବ। ଆମ ସହିତ ସେ ସରପଞ୍ଚ କ୍ୟାଣ୍ଡିଡ଼େଟ୍ ଅଛନ୍ତି, ତାହେଲେ ଆପଣ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ସମ୍ମୁଖରେ ବିଭିନ୍ନ ଦଳର ବଡ଼ ବଡ଼ ଦଳ ସବୁ ଅଛି, ତାଙ୍କୁ କିଭଳି ମୁକାବିଲା କରୁଛନ୍ତି? ମୋର ପ୍ରଥମ କର୍ତ୍ତବ୍ୟ ରହିବ, ଜନସାଧାରଣମାନଙ୍କୁ ମୁଁ ଆଶୀର୍ବାଦ ମାଗୁଛି ଏବଂ ମଉସାମାଉସୀମାନଙ୍କୁ ଆଶୀର୍ବାଦ ମାଗୁଛି। ମୋର ହେଲା ସିଡ଼ି ଚିହ୍ନ, ମୋତେ ନିଶ୍ଚିତ ଭାବରେ ଭଲ ପାଇବା ରହିଛି, ଭଲ ପାଇବା ରହି ନିଶ୍ଚିତ କାଣ୍ଡଡ଼ି ପଞ୍ଚାୟତରେ ମୋତେ ବିଜୟ କରିବେ, ଏହା ମୋର ଆଶା ଓ ଆକାଂକ୍ଷା। ମୋ ନେତା ଯେଉଁ ସବ୍ୟସାଚୀ ମହାପାତ୍ର, ତାଙ୍କ ନେତୃତ୍ୱରେ ଯେଉଁ ମୁଁ ଛିଡ଼ା ହୋଇଛି, ସେ ନିଶ୍ଚିତ ଭାବରେ ନୀଳଗିରି ମାଟି ପାଇଁ ଗର୍ବ ଆଉ ଗୌରବ, ଏବଂ କାଣ୍ଡଗଡ଼ି ମାଟି ପାଇଁ ଗର୍ବ ଓ ଗୌରବ। ସମସ୍ତ ଜନସାଧାରଣଙ୍କୁ ଏତିକି ବିନମ୍ର ହାତ ଯୋଡ଼ି ଅନୁରୋଧ କରୁଛି ଏବଂ ଗୁହାରି ଜଣାଉଛି, ମୋର ସିଡ଼ି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ଆପଣମାନେ ମୋତେ ଜୟଯୁକ୍ତ କଲେ ମୋ ମୌଳିକ ସମସ୍ୟାକୁ କାଣ୍ଡଗଡ଼ି ପଞ୍ଚାୟତରେ ଦୂର କରିପାରିବି, ଏହା ହିଁ ମୋ ପ୍ରଥମ ମୁଦା ରହିବ। ଶୁଣୁଥିଲେ ଯେଉଁ ସରପଞ୍ଚ ପ୍ରାର୍ଥୀ କହୁଥିଲେ, ଆମ ସହିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଆପଣଙ୍କ ଯେଉଁ ସ୍ୱାଧୀନ ଭାବେ ଜିଲ୍ଲା ପରିଷଦ ଲଢ଼ୁଛନ୍ତି, ଆପଣଙ୍କ ସମ୍ମୁଖରେ ବିଜେଡ଼ି ବିଜେପି ମଧ୍ୟ ଯେଉଁ ମୁକାବିଲା ଅଛି, କେମିତି ଆପଣ ମୁକାବିଲା କରିବେ ସ୍ୱାଧୀନ ଭାବେ? ନମସ୍କାର, ମୋ ନାଁ ମୋନାଲିସା ମହାନ୍ତି, ମୁଁ କାଣ୍ଡଡ଼ି ପଞ୍ଚାୟତର ଉପଦା ବ୍ଲକର ଦୁଇ ନମ୍ବର ଜିଲ୍ଲା ପରିଷଦରେ ନଟୁ ଚିହ୍ନରେ ମୁଁ ଠିଆ ହେଇଛି, ସବ୍ୟସାଚୀଙ୍କ ଭାଇଙ୍କ ନେତୃତ୍ୱରେ ମୁଁ ଠିଆ ହେଇଛି। ଆଜି ତ ଦୁର୍ନୀତି ଲୋକମାନେ ଯେଉଁ ଲୋକଙ୍କୁ ସବୁ ମିଛ ପଲଣ ଦେଖି ଯେଉଁ ସବୁ ଲୁଟି ନେଲେଣି, ସେଇପାଇଁ ମୁଁ ସମାଜସେବୀ ଆଉ ଲୋକଙ୍କ ସେବା କରିବା ପାଇଁ ଠିଆ ହେଇଛି, ସ୍ୱାଧୀନ ତରଫରୁ ଠିଆ ହେଇଛି। ମୁଁ କହୁଥିଲେ ଯେଉଁ ପ୍ରାର୍ଥୀ କିଭଳି କହୁଥିଲେ, ତେବେ ଯେଉଁ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ ହୋଇକି ଯେଉଁ ବର୍ତ୍ତମାନ ସେ ପ୍ରାର୍ଥୀ ହୋଇଛନ୍ତି, ତେବେ ଯେଉଁ ବିଜେଡ଼ି ଏ ଯେଉଁ ଗତ ନିର୍ବାଚନ ବା ଗତ ଇଏରେ ବିଜେଡ଼ି ହିଁ ଏ ଯେଉଁ କ୍ଷମତାକୁ ଆସିଥିଲା, ତେବେ ତାଙ୍କରି ନିର୍ବାଚନରେ ଯେଉଁ ଆସି ଯେଉଁ ସେମାନେ ଆଜି ରାଲି କରୁଛନ୍ତି, ଆପଣ ଦେଖୁଥିବେ ବିରାଟ ପଟୁଆର କ'ଣ ରହିବ ନିର୍ବାଚନର ଫଳାଫଳ ବା ଭୋଟର କାହାକୁ ଗ୍ରହଣ କରିବେ ତାହା ତ ଜଣାପଡ଼ିବ। ତେବେ ଏଇ ଯେଉଁ ଅସନ୍ତୁଷ୍ଟଙ୍କ ସ୍ୱାଧୀନ ପ୍ରାର୍ଥୀଙ୍କ ଯେଉଁ ଏଭଳି ନାରା ଦେଖିକି ବା ଏଭଳି ଯେଉଁ ରାଲି ଦେଖିକି ବିରୋଧୀ ନିଶ୍ଚୟ ଛାନିଆ ହୋଇଥିବେ। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ୍ ନ୍ୟୁଜ୍।